ନମସ୍କାର। ଆସନ୍ତୁ ଆଜି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଜାଗା ବର୍ତ୍ତମାନ ବାହାରିଛୁ। ଆମର ଗାଡ଼ି ଚାଲିଛି ଦ୍ରୁତ ଗତିରେ। ବର୍ତ୍ତମାନ ରାସ୍ତାର ଦୁଇ ସାଇଡ୍ ଜଙ୍ଗଲ ଏବଂ ଗାଁ ମଝିରେ ମଝିରେ ପଡ଼ୁଛି। ଗଛ କେମିତି ସୁନ୍ଦର ଭାବରେ ଦେଖାଯାଉଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆମେ ଗୋଟେ ଗୋଟେ ଗାଁ ଏବଂ ଘର ଗୁଡ଼ିକ ମଧ୍ୟ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ଗାଡ଼ି ଆଗେଇ ଚାଲିଛି ଆଗକୁ ଆଗକୁ। ଆମ ଆଗରେ ମଧ୍ୟ ଗାଡ଼ି ଯାଉଛି। ଏଇ ଗୋଟେ ଗାଡ଼ି ଆମେ କ୍ରସ୍ କଲୁ। ଏଇ ପହଞ୍ଚି ଗଲାଣି ପାଖାପାଖି। ଦେଖନ୍ତୁ ପିକନିକ୍ ପାର୍ଟି। ଏଇଠି ବର୍ତ୍ତମାନ ଟିକେଟ୍ କଟା ହେଉଛି ଗେଟ୍। ଟିକେଟ୍ କାଟି ସାରି ଆମେ ଭିତରକୁ ଗଲୁ। ବର୍ତ୍ତମାନ ଷ୍ଟାଣ୍ଡ ପହଞ୍ଚି ଗଲାଣି। ଏଇ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। ଗାଡ଼ି ପାର୍କିଂ ଏରିଆ। ଏଠି ଆମର ସାମାନ ବର୍ତ୍ତମାନ ଓହ୍ଲେଇ ଦିଆହେଉଛି। ଏଟା ହେଉଛି ଡିଜେ। ଏଣ୍ଟରଟେନମେଣ୍ଟ ପାଇଁ ଡିଜେ ଆମେ ନେଇକି ଆସିଛୁ। ତାପରେ ବର୍ତ୍ତମାନ ଆମର ସାମାନ ଗୁଡ଼ିକ ନେଇକିରି ଆମର ଟିମ୍ ଆଗେଇ ଚାଲିଛି। ଆମର କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଆଗେଇ ଚାଲିଛୁ। ଆମେ ଏ ଜାଗା ନୂଆ। ଦେଖନ୍ତୁ କେମିତି ଲେମ୍ବୁ ଭାଗ କରିଛନ୍ତି। ଏପଟେ ମଧ୍ୟ ଗୋଟେ ଟିମ୍ ଲାଗିଯାଇଛି। କେତେ ସୁନ୍ଦର ଭାବରେ ଭାଗବଣ୍ଟା ବେପାର ଚାଲିଛି। ଆଗକୁ ଆଗକୁ ଯାଉଛୁ। ବର୍ତ୍ତମାନ ଆମେ ଜାଗା ଧାର୍ଯ୍ୟ କରିଛୁ, ଠିକ୍ କରିଛୁ। ସେଇ ଜାଗାରେ ଆମେ ବସିବା। ଦେଖନ୍ତୁ ନୂଆ ନୂଆ ଜିନିଷ। ଏ ଘର ଗୁଡ଼ାକ ମଧ୍ୟ କେମିତି ସୁନ୍ଦର ଭାବରେ। ଏ ତ ଘର ନୁହେଁ, ଇଏ ମନ୍ଦିର। ଏବଂ ମନ୍ଦିରର ଇଏ ହେଉଛି ଅଗଣା। ଏଇ ସାମ୍ନାରେ କେମିତି ଦୋକାନ ଗୁଡ଼ାକ ମଧ୍ୟ ବସିଛି। ଏଇ ଦେଖନ୍ତୁ ଆପଣମାନେ ଜାଣିପାରୁଥିବେ, ଇଏ ଷ୍ଟାଚ୍ୟୁକୁ ଦେଖିକିରି ବିରାଟ ବଡ଼ ଷ୍ଟାଚ୍ୟୁ। ୟାକୁ ହିଁ କହନ୍ତି ଭୀମକୁଣ୍ଡ। ଆମେ ବର୍ତ୍ତମାନ ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ଏବଂ ଏଇ ହେଉଛି ସେ ତାଙ୍କର ମହାନ ଷ୍ଟାଚ୍ୟୁ। ଏପଟେ ହେଉଛି ନଦୀ, ଭୀମକୁଣ୍ଡ ନଦୀ। ଇଏ ହେଉଛି ସାମ୍ନାକୁ ପଳେଇଲା ଭୀମକୁଣ୍ଡ ନଦୀ। ଏବଂ ଆମେ ବର୍ତ୍ତମାନ ଆମର ଜାଗା ଯୋଉଠି ଆମେ ଧାର୍ଯ୍ୟ କରିଛୁ ସେଇଠିକି ଯିବା। ଏପଟେ ଦେଖନ୍ତୁ କେମିତିକା ସମସ୍ତେ ନିଜ ନିଜର ଟିମ୍ ସହିତ ଗୋଟେ ଗୋଟେ ଜାଗା ଧରି ନେଇଛନ୍ତି। ଆମେ ମଧ୍ୟ ଆଗକୁ ଆଗକୁ ଯାଉଛୁ। ଏମାନେ ତାଙ୍କର କାର୍ଯ୍ୟକ୍ରମ ଆଗେଇ ଚାଲିଛନ୍ତି। ଆମର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଠି ଗୋଟେ ଟିମ୍ ତାଙ୍କର ଆଡା ଜମେଇଛନ୍ତି। ଏପଟେ ଗୋଟେ ଟିମ୍, ଏମାନେ ବୁଲି ବୁଲାକିରି ଫେରି ଆସୁଛନ୍ତି। ଏଇଠି ପାଣି ସପ୍ଲାଏର ବ୍ୟବସ୍ଥା କରାଯାଇଛି। ଆମର ଟିମ୍ ମେମ୍ବର ମାନେ ବର୍ତ୍ତମାନ ପାଣି ବୋହିବେ। ତା ସହିତ ଆମର ଏଠି ଜାଗା ନେଇଛୁ। ତା ସହିତ ଆମର ପ୍ରିପାରେସନ୍ ଚାଲିଛି ଚୁଲ୍ହି ପ୍ରିପାରେସନ୍। ଚୁଲ୍ହି ମଧ୍ୟ ଆମେ ଜଳେଇ ଦେଲୁଣି। ବର୍ତ୍ତମାନ ପାଣି ପଡ଼ିଛି। ପାଣି ଗରମ କରାହେଉଛି। ତାପରେ ଚାଉଳ ପଡ଼ିବ।
ଏବଂ ରୋଷେଇ କାର୍ଯ୍ୟକ୍ରମ। ଏଠି ଆମର ଏମାନେ ସବୁ ଆମର ଟିମ୍ ମେମ୍ବର ମାନେ। ଏପଟେ ଗୋଟେ ଟିମ୍ ଲାଗିଛି। ଏଗୁଡ଼ାକ ସବୁ ପିଣ୍ଡି ଦିଆହେଇଛି। ପ୍ରତ୍ୟେକ ଟିମ୍ ତାଙ୍କର ନିଜ ନିଜର ପିଣ୍ଡି ନେବେ ଏବଂ ପିଣ୍ଡି ପାଇଁ ମଧ୍ୟ ସେମାନେ କୁ ଖର୍ଚ୍ଚ ଦେଇତେ ପଡ଼ିବ। ଆମେ ତ ପିଣ୍ଡି କିଛି ପାଇନୁ, ପିଣ୍ଡି ମଧ୍ୟ ନେଇନାହୁଁ। ଏପଟେ ପାଣି କେମିତି ଦେଖନ୍ତୁ ଗଦ ଗଦ କରି ବୋହି ଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯାହା କୁହନ୍ତି କେତେ ସୁନ୍ଦର ପାଣି। ଗଙ୍ଗା ମାତା କେମିତି ବୋହି ଯାଉଛି। ଜଳରେ ଗଙ୍ଗା ମାତା ଥାନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ। କେତେ ସୁନ୍ଦର ପ୍ରାକୃତିକ ପରିବେଶ। ପାଣି ନୀଳ ରଙ୍ଗର ପାଣି କେମିତି ଢାଳି ହୋଇକରି ଧଳା ଦେଖାଯାଉଛି। ଆର ସାଇଡରେ ମଧ୍ୟ ଗୋଟେ ୱାଚ୍ ଟାୱାର କରାହେଇଛି, ସେଟା ଦେଖାଯାଉଛି। ୱାଚ୍ ଟାୱାର ଏହି ଭୀମକୁଣ୍ଡଟିକୁ ଉଭୟ କେଉଁଝର ଏବଂ ମୟୂରଭଞ୍ଜ ଆଡ଼ୁ ଦେଖାଯାଏ। ଆଗରେ ଦେଖାଯାଉଛି ଯୋଉଟା ସେଟା ହଉଛି କେଉଁଝର ପଟୁ। ଏବଂ ଏଠି ଦେଖନ୍ତୁ କେମିତି ପାଣି ସୁଅ ଯାଉଛି। ଇଏ ହେଉଛି ସିଢ଼ି, ପାଣିକୁ ଦେଖିବା ପାଇଁ ସିଢ଼ି ତିଆରି କରାହେଇଛି। ଆମର ଏପଟେ ବୁଲାବୁଲି ଏବଂ ଦେଖା ଦେଖି ସାରିକିରି ଆମେ ଅନ୍ୟ ପଟେ ବର୍ତ୍ତମାନ ଯିବା ପାଇଁ ବାହାରିଛୁ। ଦେଖନ୍ତୁ କେମିତି ପଥର ଆଉ ପଥର ମଝିରେ ପାଣି। ପାଣି ଗୋଟେ ସୁଅ ମଝିରେ ଯାଉଛି। ପୁରା ଘାଇ, ଏକ ସରୁଆ ଘାଇ, ଗଭୀର ଗାତ ହେଇକିରି ଯାଉଛି। ବର୍ତ୍ତମାନ ଆମେ ଅନ୍ୟ ସାଇଡକୁ ଯିବା। ପାଣିର ସେଇ ଗଭୀର ଗାତ ବା ସୁଅକୁ ଦେଖିବା। ଏପଟେ ଅନ୍ୟ ଏକ ଟିମ୍ ଲାଗିଛି। ପ୍ରାୟତଃ ଏଠି ବହୁତ ଗୁଡ଼ାଏ ଟିମ୍ ଲାଗିଛନ୍ତି ବା ଭିଡ଼ ଅଛି। ଇଏ ଗୋଟେ ନାମଜାଦା ଜାଗା। ପିକନିକ ପ୍ଲେସ୍। ଦେଖନ୍ତୁ କେମିତି ସୁଅ ଦେଖାଯାଉଛି, ପୁରା ଘାଇ ଭଳିଆ ଦେଖାଯାଉଛି। ତ ଆମେ ବର୍ତ୍ତମାନ ଅନ୍ୟ ସାଇଟରେ ଆସିକରି ପହଞ୍ଚି ଯାଇଛୁ ଏବଂ ଅନ୍ୟ ସାଇଟରେ ବର୍ତ୍ତମାନ ଦେଖନ୍ତୁ କେମିତିକା ଦେଖାଯାଉଛି ସୁଅ। ଆମେ ଏଇ ୱାଚ୍ ଟାୱାର ନିକଟକୁ ବର୍ତ୍ତମାନ ଯାଉଛୁ। ସେଇ ୱାଚ୍ ଟାୱାରରୁ ଦେଖିବା ସେଇ ଯୋଉ ଜଳର ସୁଅ କେମିତି ଦେଖାଯାଉଛି ଦେଖନ୍ତୁ। କେବଳ ଗୋଟେ ପାଣିର ଗାର ଭଳିଆ ଦେଖାଯାଉଛି। ଆମର ଟିମର ମେମ୍ବର ମାନେ ବହୁତ ଖୁସିରେ ଅଛନ୍ତି। ବହୁତ ଖୁସି, ଗୋଟେ ନୂଆ ଜାଗା ବୁଲି ଦେଖିବା, ଏଞ୍ଜୟ କରିବା, ଟାଇମ୍ ପାସ୍ କରିବା। ବହୁତ ଖୁସି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଦେଖାଯାଉଛି। ଗୋଟେ ଛୋଟ ନାଳ ସଦୃଶ୍ୟ ଦେଖାଯାଉଛି, କିନ୍ତୁ ଏ ଭୟଙ୍କର ଗୋଟେ ଘାଇ। ପାଣି କେମିତି ବୋହି ଯାଉଛି ଆର ସାଇଡରୁ ସେଟା କେଉଁଝର ପଟୁ ଯୋଉଟାକ ଆସିକି ଦେଖିବା ପାଇଁ ଆସନ୍ତି ଯୋଉ ଲୋକମାନେ, ସେଟା ହଉଛି ସେପାରର ୱାଚ୍ ଟାୱାର। ସେଇଠୁ ଠିଆ ହେଇକିରି ଦେଖନ୍ତି। କିନ୍ତୁ ଆମେ ମୟୂରଭଞ୍ଜ ପଟୁ ଯାଇକି ଦେଖୁଛୁ ବା ବୁଲି ଆସିଛୁ। ଏତେ ସୁନ୍ଦର ଜାଗା। ଆମେ ବର୍ତ୍ତମାନ ୱାଚ୍ ଟାୱାର ଉପରକୁ ଚଢିଲୁ। ୱାଚ୍ ଟାୱାର ଉପରୁ ଦେଖିବା
ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ମନୋରମ ଦୃଶ୍ୟକୁ ବର୍ତ୍ତମାନ ଆମେ ୱାଚ୍ ଟାୱାରରୁ ଓହ୍ଲେଇ ଆସିକରି ତଳେ ପହଞ୍ଚି ଯାଇଛୁ। ଆମର ପିଲାମାନେ ଥକି ପଡ଼ିଗଲେଣି, ତେଣୁକରି ରେଷ୍ଟ ନେଇଛୁ। ବର୍ତ୍ତମାନ ପୁଣି ଆଗକୁ ଯିବା। ଏଠି ଗୋଟେ ଆଇସ୍କ୍ରିମ୍ ବାଲା, ଆମର ପିଲାମାନେ ବି ବହୁତ ଆଶା କରିଥିଲେ, କିନ୍ତୁ ଥଣ୍ଡା ଧରିବ ବୋଲି କେହି ଖାଇଲେ ନାହିଁ। ବର୍ତ୍ତମାନ ପୁଣି ଆମର ଟିମ୍ ମେମ୍ବର ମାନେ ଆଗକୁ ଯିବା। ଚାଲିଛନ୍ତି। ଆମେ ବର୍ତ୍ତମାନ ଫେରୁଛୁ ଆମର ଯେଉଁଠି ଆମେ ଜାଗା ନେଇଛୁ ସେଇ ଜାଗାକୁ। ଆମର ପ୍ରୋଗ୍ରାମ, ଆମର କାର୍ଯ୍ୟକ୍ରମ ଯେଉଁଠି ଚାଲିଛି ସେଇଠିକି ଆମେ ଫେରୁଛୁ। ଆମେ ବର୍ତ୍ତମାନ ବଡ଼ ଷ୍ଟେଚୁ ଆଡ଼କୁ ଯିବା। ସମସ୍ତେ କେମିତି ଖୁସିରେ ବୁଲୁଛନ୍ତି। ବଡ଼ ଷ୍ଟାଚ୍ୟୁ ଅଛନ୍ତି, ସେ ବଡ଼ ଷ୍ଟାଚ୍ୟୁ ଭୀମଙ୍କର ବଡ଼ ଷ୍ଟାଚ୍ୟୁ ଏବଂ ଉପରେ ମନ୍ଦିର ଦେଖାଯାଉଛି। ଏଠି ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି ଏବଂ ଏଠି ଜଣେ ମଉସା କମଳା ବିକ୍ରି କରୁଛନ୍ତି। ପୁରା ଟହ ଟହ ଦେଖାଯାଉଛି। ଆମର ଖାଇବା ହେଇଯାଇଥିଲା, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲୁଣି। ଖାଇବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସମସ୍ତେ ଖାଇସାରିକିରି ଆମେ ଫେରିବା ପାଇଁ ବାହାରି ଗଲୁଣି। ବର୍ତ୍ତମାନ ଫେରିବା, ଇଏ ହେଉଛି ଆମର ଫେରିବା ସମୟ। କେତେ ଖୁସି, ଧନ୍ୟବାଦ।